ହାଇ ଫ୍ରେଣ୍ଡସ୍, ତ ବହୁତ ଦିନର ପ୍ଲାନିଂ ଥିଲା କି ଆମେ ବୁଲିଯିବୁ। ତ ଫାଇନାଲି ଆମେ ବୁଲିବା ପାଇଁ ଯାଉଛୁ। ଆପଣମାନେ ଗେସ୍ କରି କୁହନ୍ତୁ କି ଆମେ ବୁଲିବା ପାଇଁ କୁଆଡ଼େ ଯାଉଛୁ? ଆମ ଟ୍ରେନ୍ ରାତିରେ ଥିଲା, ତ ଆମେ ଆସି ପହଞ୍ଚି ଯାଇଥିଲୁ ଷ୍ଟେସନରେ। ସକାଳ ହଉ ହଉ 6ଟା ବେଳକୁ ଆମେ ଅଲରେଡ଼ି ପହଞ୍ଚି ଯାଇଥିଲୁ ଆସିକି ଜଲପାଇଗୁଡ଼ିରେ। ଜଲପାଇଗୁଡ଼ିର ଟ୍ୟାକ୍ସି ଷ୍ଟାଣ୍ଡରୁ ଆମେ ବାହାରିଥିଲୁ ଗ୍ୟାଙ୍ଗଟକ୍ ପାଇଁ। ତ ଗ୍ୟାଙ୍ଗଟକ୍ ଯିବା ରାସ୍ତାରେ ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିବାକୁ ମିଳିଲା। କୁହନ୍ତୁନି, ଏତେ ସୁନ୍ଦର ସୁନ୍ଦର ନଦୀ, ପାହାଡ଼, ପାହାଡ଼ ଉପରେ ଛୋଟ ଛୋଟ ଘର, ଏସବୁ ତ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଥିଲି। ରିଅଲରେ ଏତେ ସୁନ୍ଦର ପ୍ରାକୃତିକ ଦୃଶ୍ୟ ଦେଖିକି ମନ ଖୁସି ହେଇଗଲା। ତାପରେ ଯେହେତୁ ଆମେ ବ୍ରେକଫାଷ୍ଟ କରିନଥିଲୁ, ତ ଗୋଟେ ଷ୍ଟପେଜ୍ ଦେଖିକି ଅଟକିଥିଲୁ ସମସ୍ତେ ବ୍ରେକଫାଷ୍ଟ କରିବା ପାଇଁ। ଏଠି ଆମେ ପୁରା ପିଓର ଅଥେଣ୍ଟିକ୍ ନେପାଳୀ ବ୍ରେକଫାଷ୍ଟ ଟ୍ରାଏ କରିଥିଲୁ, ଯେଉଁଟାକି ସେ ଆମକୁ ଦେଇଥିଲେ ପିତ୍ତଳ ଥାଳିରେ। ଆମେ ଖାଇଥିଲୁ ଆଳୁ ପରଟା, ଦାଲ ତଡ଼କା, କଳା ଚଣା ଆଉ ସାଲାଡ଼ ଆଉ ଗୋଟେ ଟାଇପ୍ର ଭର୍ତ୍ତା ଥିଲା। ଏସବୁ ଦୁଇ ଜଣ ଖାଇ ନେଇଥିଲୁ। ତାପରେ ବହୁତ ହି ଥଣ୍ଡା ଲାଗୁଥିଲା, ତ ସେଥିପାଇଁ ଗରମା ଗରମ ଚା ବି ଦେଇଥିଲୁ। ଖାଇବା ବହୁତ ବଢ଼ିଆ ହେଇଥିଲା। ତାପରେ ହୋଟେଲ ବାହାରକୁ ଆସୁ ଆସୁ ଦେଖନ୍ତୁ, କେତେ ସୁନ୍ଦର କ୍ୟୁଟ୍ ପପିଟେ ଥିଲା। ଗ୍ୟାଙ୍ଗଟକ୍ ପହଞ୍ଚିବା ପାଇଁ ମିନିମମ୍ 6-7 ଘଣ୍ଟା ଲାଗିଯାଉଛି। ଯେମିତିକି ଆମେ ସକାଳ 6ଟାରୁ ବାହାରିଥିଲୁ ଆଉ ପହଞ୍ଚୁ ପହଞ୍ଚୁ ଦିନ 12ଟା ହେଇଯାଇଥିଲା। ଆଉ ବହୁତ ଟାୟାର୍ଡ଼ ବି ଲାଗୁଥିଲା, କାହିଁକିନା ରାତିରେ ଟ୍ରାଭେଲ୍, ପୁଣି ଦିନ ସାରା ଏତେ ସବୁ ଟ୍ରାଭେଲ୍। ଏଇ ଭିତରେ ଆସି ଆମେ ପହଞ୍ଚି ଯାଇଥିଲୁ ଗ୍ୟାଙ୍ଗଟକ୍ରେ। ଗ୍ୟାଙ୍ଗଟକ୍ ସିଟିଟି ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ ସୁନ୍ଦର ପରିବେଶ ଏହାର। ଦେଖିକି ତ ବହୁତ ହି ଖୁସି ଲାଗୁଥିଲା। ତାପରେ ଯେହେତୁ ଏଇଟା ଟୁରିଷ୍ଟ ପ୍ଲେସ୍, ତ ଟ୍ରାଫିକ୍ ବହୁତ ଥିଲା, ସେଇଥିପାଇଁ ମଧ୍ୟ ଟିକେ ଲେଟ୍ ହେଇଯାଉଥିଲା। ଏଇ ଭିତରେ ଆମେ ପହଞ୍ଚିଗଲୁ ଆସିକି ହୋଟେଲରେ। ହୋଟେଲରେ ଆସିକି ଆମେ ଚେକ୍ ଇନ୍ କରିଦେଇଥିଲୁ। ନେକ୍ସଟ କ'ଣ କଲୁ ଆମେ, ଜାଣିବା ପାଇଁ ୱେଟ୍ କରନ୍ତୁ ନେକ୍ସଟ ଭିଡ଼ିଓକୁ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।